ନମସ୍କାର। ଆଜି ଆମେ ପଢ଼ିବାକୁ ଯାଉଛେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ପ୍ରଥମ ବିଷୟ ସରଳ ସହ ସମୀକରଣ। ତେବେ ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଗୋଟିଏ ଅଜ୍ଞାତ ରାଶିରେ ଥିବା ସରଳ ଏକଘାତ ବିଶିଷ୍ଟ ସମୀକରଣର ସାଧାରଣ ରୂପଟି କ'ଣ ନା a x plus b equal to zero। ଏଥିରେ ଏକ୍ସଟି ହେଉଛି ଆମର ଅଜ୍ଞାତ ରାଶି। ଏକୁ ଆମେ କହିବା କ'ଣ ନା ଏକ୍ସର ସହଗ। ବିକୁ କହିବା ଆମେ କ'ଣ ନା ଧ୍ରୁବକ ରାଶି। ଧ୍ରୁବକ ରାଶି କ'ଣ ନା ଧ୍ରୁବକ ରାଶି ହେଉଛି ସାଧାରଣ ଆପଣ ଯେକୌଣସି ସଂଖ୍ୟା ନେଇପାରିବେ, ବାସ୍ତବ ସଂଖ୍ୟା। ଆଉ ଏର ମୂଲ୍ୟ କ'ଣ ହେଇପାରେ? ଏର ମୂଲ୍ୟ ଯେକୌଣସି ବାସ୍ତବ ସଂଖ୍ୟା। ଏର ମୂଲ୍ୟଟି ଯେକୌଣସି ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କିନ୍ତୁ ଶୂନ ହେବ ନାହିଁ। କାରଣ କାହିଁକି ଶୂନ ହେବ ନାହିଁ? କାରଣ ଦେଖନ୍ତୁ, ଆମର ଗୋଟିଏ ସମୀକରଣରେ ଆମେ ସର୍ବଦା କ'ଣ ଚେଷ୍ଟା କରିଥାଏ ନା ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ପାଇଁ। ବୁଝିଲେ? ଅଜ୍ଞାତ ରାଶିର ମୂଲ୍ୟ ବାହାର କରିବା ପାଇଁ ଯଦି ଏଠି ଆମ ଏର ମୂଲ୍ୟ, ଦେଖନ୍ତୁ, ଯଦି ଆମର ତାର ସାଧାରଣ ରୂପଟି କ'ଣ ନା a x plus b equal to zero। ଯଦି ଆମର ଏ ଜାଗାରେ ଆମେ ଶୂନ ପକାଇଦେଲେ, ଏଟି ଏଠି ଏକ୍ସ ସହିତ କ'ଣ ହେଇଛି? ଗୁଣନ ହେଇକି ଅଛି। ତେଣୁ ଆମର ଶୂନ ଗୁଣନ ଏକ୍ସ ମିଶାଣ ବି ଇକ୍ୱାଲ୍ ଟୁ ଜିରୋ। ଦେଖନ୍ତୁ, ଶୂନକୁ ତ ଆମେ ଯେକୌଣସି ସଂଖ୍ୟା ସହିତ କିମ୍ବା ଯେକୌଣସି ଅଜ୍ଞାତ ରାଶି ଯାହା ସହିତ ଗୁଣିଲେ ତାର ମୂଲ୍ୟ କେତେ ହେବ? ଶୂନ। ଶୂନ plus b equal to zero। ଏଠି ଆମର ଦେଖନ୍ତୁ, ବର୍ତ୍ତମାନ ଏଇଥିରେ ଆମର ଅଜ୍ଞାତ ରାଶି ବୋଲି କିଛି ରହିଲା? ତେଣୁ ଆମେ ଏର ମୂଲ୍ୟ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବ, କିନ୍ତୁ ଶୂନ ହେବ ନାହିଁ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଅଜ୍ଞାତ ରାଶି ବାହାର କରିବା ଏଇ ସମୀକରଣରୁ। X plus b equal to zero ଦେଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣିଛେ ଏକ୍ସ ରହିଲା, ଏଠି ବିଟି କ'ଣ ହେଇଛି? ମିଶାଣ ହେଇକି ଅଛି। ଯଦି ଆମେ ତାକୁ ଡାହାଣ ପଟକୁ ନେଇଯିବା, କ'ଣ ହେବ ନା ମାଇନସ୍ ବି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଅଜ୍ଞାତ ରାଶି ରହିଲା। ଅଜ୍ଞାତ ରାଶିକି ସର୍ବଦା ବାମ ପଟେ ରଖିବେ। ସେମିତି କିଛି ନାହିଁ, ଆପଣ ଅଜ୍ଞାତ ରାଶିକି ସର୍ବଦା ଗୋଟିଏ ପଟେ ରଖିବେ ଆଉ ସମସ୍ତ ଧ୍ରୁବକ ରାଶି ଗୁଡ଼ିକ ସେକରକୁ ନେଇଯିବେ। ଦେଖନ୍ତୁ, ଏଟି କ'ଣ ହେଇଛି? ଗୁଣନ ହେଇକି ଅଛି ଏକ୍ସ ସହିତ। ସେକରକୁ ନେଇଗଲେ କ'ଣ ହେଇଯିବ? ଆମର ହରଣ ହେଇଯିବ। ହରଣ ହେଇଗଲା। ବର୍ତ୍ତମାନ ଅଜ୍ଞାତ ରାଶିର ମୂଲ୍ୟ କେତେ ବାହାରି ପଡ଼ିଲା? ଅଜ୍ଞାତ ରାଶିର ମୂଲ୍ୟ ବାହାରି ପଡ଼ିଲା x equal to minus b by a। ଏହାକୁ ମାଇନସ୍ ବି ବାଇ ଏକୁ ଆମେ କହିବା ନା କ'ଣ ଏହି ସମୀକରଣର ସମାଧାନ। ବୁଝିଲେ ଭଲରେ? ଆଉ ଥରେ କହିଦେଉଛି। ଆମର ଏକଘାତୀ ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସାଧାରଣ ରୂପ ହେଲା କ'ଣ ନା a x plus b equal to zero। ଏକୁ କ'ଣ କହିବା ନା ଏକ୍ସର ସହଗ, ଯେହେତୁ ସେ ଏକ୍ସ ସହିତ ଗୁଣନ ହେଇକି ଅଛି। ବି କି କହିବା ଧ୍ରୁବକ ରାଶି, ଯାହାର ମୂଲ୍ୟ ଯେକୌଣସି ବାସ୍ତବ ସଂଖ୍ୟା ଆପଣ ନେଇପାରିବେ। ତାପରେ ଆସିଲେ ଆମର କିନ୍ତୁ ଏର ଯେହେତୁ ଏକ୍ସର ସହଗ ଏ, ଏର ମୂଲ୍ୟ କେବେ ବି ଜିରୋ ହେବନି। ଜିରୋ ଶୂନ ଛାଡ଼ିକି ଆପଣ ଯେକୌଣସି ବାସ୍ତବ ସଂଖ୍ୟା ନେଇପାରିବେ। ତାପରେ ଆସିଲେ କ'ଣ ଆମେ ବର୍ତ୍ତମାନ ବାହାର କଲେ? କାହିଁକି ଜିରୋ ହେବନି ମୁଁ କହିଲି ଆପଣମାନଙ୍କୁ। ଏର ମୂଲ୍ୟ ଜିରୋ କଲେ ଏଇଟା ଜିରୋ ହେଇଯିବ। ତେଣୁ ଅଜ୍ଞାତ ରାଶିର ମୂଲ୍ୟ ଏଠି ଆମେ ବାହାର କରିପାରିବା ନାହିଁ। ତେଣୁ ଏର ମୂଲ୍ୟ ଶୂନ ହେବ ନାହିଁ। ତାପରେ ଆମେ ସମାଧାନ କଲେ କ'ଣ ନା a x plus b equal to zero। ବିଟି ପ୍ଲସ୍ ହେଇଛି, ସେକରକୁ ଗଲା ହାରି ମାଇନସ୍ ହେଇଗଲା। ତେଣୁ ଏ ଏକ୍ସ ରହିଲା, ଏଟି ବର୍ତ୍ତମାନ ଗୁଣନ ହେଇଛି, ଏକରକୁ ଆସିଲେ ହରଣ ହେଇଗଲା। ଏଇ x equal to minus b by ଏକୁ ଆମେ କହିବା କ'ଣ ନା ଏଇ ସମୀକରଣର ସମାଧାନ। ବର୍ତ୍ତମାନ ଏଇଟା ସିନା ଆମର ଏକଘାତୀ ଥିଲା, ଯଦି ଆମ ଏକଘାତୀ ଏକ ଅଜ୍ଞାତ ରାଶି ଥିଲା। ଯଦି ଏଥିରେ ଦୁଇଟି ଅଜ୍ଞାତ ରାଶି ଆସିବ, ଦେଖନ୍ତୁ, ଯେତେବେଳେ ଆସିଲା ମାନେ ଗୋଟେ ନେଲି a one x plus b one y plus c one equal to zero। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଗୋଟିଏ ସମୀକରଣରେ ଏକ ଅଜ୍ଞାତ ରାଶି ଥିବ, ଦେଖନ୍ତୁ, ଗୋଟିଏ ସମୀକରଣରେ ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ ଥିବ, ତେବେ ଆମକୁ ଗୋଟିଏ ସମୀକରଣ ଦରକାର। କିନ୍ତୁ ଯଦି ଗୋଟେ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଆସିଲା, ଏଠି ଦୁଇଟି ଅଜ୍ଞାତ ରାଶି କ'ଣ ନା ଏକ୍ସ ଆଉ ୱାଇ। ତେଣୁ ଏ କ'ଣ ହେଇଗଲା ନା ଏକ୍ସର ସହଗ, ଯେକୌଣସି ବାସ୍ତବ ସଂଖ୍ୟା, ଶୂନକୁ ଶୂନ ହେବ ନାହିଁ। ୱାଇର ସହଗ ବି ୱାନ୍, ବି ୱାନ୍ ଯେକୌଣସି ବାସ୍ତବ ସଂଖ୍ୟା, ଶୂନ ହେବ ନାହିଁ। ସି, ସି ହେଉଛି ଧ୍ରୁବକ ରାଶି। ଧ୍ରୁବକ ରାଶି ମାନେ କହିଲେ ଯେକୌଣସି ବାସ୍ତବ ସଂଖ୍ୟା ଆପଣ ନେଇପାରିବେ। ତାପରେ ଦେଖନ୍ତୁ, କହିଲି ଯଦି ଦେଖନ୍ତୁ, ଯଦି ଏକ ଅଜ୍ଞାତ ରାଶି ରହିଲା ଗୋଟିଏ ସମୀକରଣ, ଯେହେତୁ ଦୁଇଟି ଅଜ୍ଞାତ ରାଶି ରହିଲା, ତାକୁ ଆମେ ସମାଧାନ କରିବା ପାଇଁ ଆହୁରି ଗୋଟିଏ ଇକ୍ୱେସନ୍ ଆମେ ନେବା। କ'ଣ ନା a two x plus b two y plus c two equal to zero। ଇଏ ହେଇଗଲା ପ୍ରଥମ ସମୀକରଣ, ଇଏ ହେଇଗଲା ଦ୍ୱିତୀୟ ସମୀକରଣ। ତେଣୁ ପଚାରେ ପିଲା, ସାର୍ କାହିଁକି ନିଆହେଲା? ଦେଖନ୍ତୁ, ଆମର ବାରମ୍ବାର କହିଲି, ଯେତେବେଳେ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ କରିବା ଗୋଟିଏ ସମୀକରଣ, ଯଦି ଦୁଇଟି ଅଜ୍ଞାତ ରାଶି ନେଲେ ତାକୁ ସମାଧାନ କରିବା ପାଇଁ ଆମର ନିହାତି ଦୁଇଟି ସମୀକରଣ ଦରକାର। ତେଣୁ ସେଇଥିପାଇଁ ଆମେ ଦୁଇଟି ନେଲେ। ଏଠି ସେମିତି ଏକ୍ସର ସହଗ ଏ ଟୁ, ବିର ଯେଉଁ ୱାଇର ସହଗ ବି ଟୁ, ସି ଟୁ ହେଉଛି ଧ୍ରୁବକ ରାଶି। ବୁଝିପାରିଲେ? ସେମିତି ଏଠି ବି ଆମର କ'ଣ ଦେଖନ୍ତୁ, ଏ ୱାନ୍ କେବେ ବି ଜିରୋ ହେବନି, ଏ ଟୁ ବି କେବେ ବି ଜିରୋ ହେବନି, କିନ୍ତୁ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରିବ। ବି ୱାନ୍ କେବେ ବି ଜିରୋ ହେବନି, କାହିଁକି ନା ଅଜ୍ଞାତ ରାଶିର ସହଗ। ବି ଟୁ କେବେ ବି ଜିରୋ ହେବ ନାହିଁ। ସିର ମୂଲ୍ୟ, ସି ୱାନ୍ ସି ଟୁର ମୂଲ୍ୟ ଯେକୌଣସି ବାସ୍ତବ ସଂଖ୍ୟା ଆପଣ ନେଇପାରିବେ, ଯେକୌଣସି ବାସ୍ତବ ସଂଖ୍ୟା ନେଇପାରିବେ। ତାପରେ ଏହିସବୁ ସମୀକରଣର ସମାଧାନ ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। ତେବେ ଆସନ୍ତୁ ଦେଖିବା କ'ଣ ଦେଇଛି। ପ୍ରଥମ ଦେଲା ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ତେବେ ଆସନ୍ତୁ ଦେଖିବା ଜ୍ୟାମିତିକ ପରିପ୍ରକାଶରେ କ'ଣ ଦେଲା ଆମକୁ। ଦେଲା ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ସହ ସମୀକରଣ ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ କ'ଣ ଦେଖନ୍ତୁ। ଆଗ ପ୍ରଥମେ ଆମେ ସମୀକରଣ ଯିବା। ସମୀକରଣ ଆମେ କ'ଣ ଲେଖିଥିଲେ ନା a one x plus b one y plus c one equal to zero, ଯେଉଁଟାକୁ ଆମେ ନେଇଥିଲେ ସମୀକରଣ ଏକ। ଆଉ ଗୋଟେ ନେଇଯିବା କ'ଣ ନା a two x plus b two y plus c two equal to zero, ସମୀକରଣ ନେଇଗଲେ ଦୁଇ। ଜ୍ୟାମିତି ମାନେ ସାଧାରଣତଃ ଆମେ କ'ଣ ବୁଝିବା? ଲେଖଚିତ୍ର କିମ୍ବା କୌଣସି ରେଖା କିମ୍ବା ସରଳରେଖା ଦ୍ୱାରା ପରିପ୍ରକାଶ। ତେବେ ଆସନ୍ତୁ ଦେଖିବା। ଗ୍ରାଫ୍ ମାନେ ଆପଣମାନେ ଜାଣିଥିବେ, ଗୋଟେ ଗ୍ରାଫ୍ କଲେ ଦେଖ ଇଏ ଗୋଟିଏ ଲେଖଚିତ୍ର ହେବ। ତାପରେ ଆଉ ଗୋଟେ କ'ଣ ଯିବ, ଇଏ ଗୋଟିଏ ଲେଖଚିତ୍ର ହେବ। ଇଏ ବି ଗୋଟେ ଲେଖଚିତ୍ର ହେବ। ସବୁ ସରଳ ରେଖା କରିଦେବି। ଏଇଟାକୁ ନିଅନ୍ତୁ ଏଲ୍ ଟୁ ଏଲ୍ ୱାନ୍, ଏଇଟା ଏଲ୍ ୱାନ୍, ଏଇଟା ନିଅନ୍ତୁ ଏଲ୍ ଟୁ, ଏଇଟା ନିଅନ୍ତୁ ଏଲ୍ ୱାନ୍, ଏଇଟା ନିଅନ୍ତୁ ଏଲ୍ ଟୁ। ଏଇଟା ଆମେ ଜାଣିଛେ କ'ଣ ଏକ୍ସର କୋଏଫିସିଏଣ୍ଟ, ଏଇଟା ହେବ ୱାଇର, ଏଇଟା ହେଲା ଜିରୋ, ଏକଟା ହେଇଗଲା ୱାଇ ଡ୍ୟାସ୍, ଏକଟା ହେଇଗଲା ଏକ୍ସ ଡ୍ୟାସ୍। ଏଠି ସେମିତି x dash x y dash ହେଲା ୱାଇ। ଦେଖନ୍ତୁ, ଦେଖନ୍ତୁ ଏ ଦୁଇଟି ସରଳ ରେଖା ଏଠି କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ଗୋଟିଏ। ଏଠି ଏଠି ଦେଖନ୍ତୁ ଗୋଟିଏ ସରଳରେଖା, ତାହାର ଉପରେ ଆଉ ଗୋଟିଏ ସରଳରେଖା ଅଛି, ମାନେ ତାହେଲେ ଏଇଠି କ'ଣ କହିବା? ଦୁଇଟି ସରଳରେଖା ପରସ୍ପର ଏକ ଅଭିନ୍ନ। ଏଠି ଦୁଇଟି ସରଳରେଖା ପରସ୍ପରକୁ କ'ଣ କରୁଛନ୍ତି? ସମାନ୍ତର ଭାବରେ ଗତି କରୁଛନ୍ତି, କେହି କାହାକୁ ସ୍ପର୍ଶ କରୁନାହାନ୍ତି। ଏଠି ଆମେ ନେଇଯିବା ଏଲ୍ ୱାନ୍ ହେଉଛି, ଧର ପ୍ରଥମ ଇକ୍ୱେସନ୍ଟି ନେଇଯିବା। ଏଲ୍ ୱାନ୍ର ମୂଲ୍ୟ ପ୍ରଥମ ଆମର ସମୀକରଣ ଯାହା, ଏଲ୍ ୱାନ୍ର ମୂଲ୍ୟ ସେୟା ଇକ୍ୱାଲ୍ ଟୁ ଜିରୋ। L tour a two x plus b two y plus c two equal to zero. ତାହେଲେ ଦେଖନ୍ତୁ, ପ୍ରଥମ ସମୀକରଣ, ପ୍ରଥମ ଚିତ୍ରରେ ଆମେ ଦେଖିଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛି। କେତୋଟି ବିନ୍ଦୁରେ? ଗୋଟିଏ ବିନ୍ଦୁରେ। ଏହାର ଅର୍ଥାତ୍ କ'ଣ ଆମେ ଏଠି ବୁଝିଲେ? ଦୁଇଟି ସରଳରେଖା ପରସ୍ପର ଛେଦି, ଅର୍ଥାତ୍ ଯଦି ଦେଖନ୍ତୁ ଏକ୍ସର ମୂଲ୍ୟ ପ୍ରଥମ ଇକ୍ୱେସନରେ ଯାହା ପକାଇବା, ଯାହା ଦ୍ୱିତୀୟ ଇକ୍ୱେସନରେ ସେଇଆ। କାହିଁକି ଦେଖନ୍ତୁ, ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ମାନେ କ'ଣ? ଏଠି ଏହାର ମୂଲ୍ୟ ଏକ୍ସ ୱାଇ ନେଇଗଲେ, ବୁଝିଲେ? ତା ଦେଖନ୍ତୁ ଏକ୍ସ ୱାଇ ନେଲେ ପ୍ରଥମ ଇକ୍ୱେସନରେ ଏକ୍ସର ମୂଲ୍ୟ ଯାହା, ଦ୍ୱିତୀୟ ଇକ୍ୱେସନରେ ଏକ୍ସର ମୂଲ୍ୟ ସେଇଆ। ୱାଇର ମୂଲ୍ୟ ପ୍ରଥମ ଇକ୍ୱେସନରେ ଯାହା, ଦ୍ୱିତୀୟ ଇକ୍ୱେସନରେ ବି ସେଇଆ। ନେଲା ପରେ ଆମେ ଦେଖିଲେ ଯେ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ସେଇଠି କ'ଣ ତାହାର ଆମର ଅଜ୍ଞାତ ରାଶିର ମୂଲ୍ୟ ଯାହା ଆମେ ଜାଣିଛେ ସେଇଟା କ'ଣ ସମାଧାନ ଇକ୍ୱେସନ୍ର। ତେଣୁ ଏଇଟି ହେଉଛି କ'ଣ, ଏଇ ଦୁଇ ଇକ୍ୱେସନ୍ର, ଏଇ ଯେଉଁ ଦୁଇଟି ଆମର ସମୀକରଣର ଏଇଟି ହେଉଛି ସମାଧାନ, ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଏହାର କେତୋଟି ସମାଧାନ ଆସିବ? ଗୋଟିଏ ସମାଧାନ ଏକ୍ସ ୱାଇର। କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖିଲେ କ'ଣ, ପରସ୍ପର ପ୍ରତି ଏକ ଅଭିନ୍ନ ହୋଇଯାଇଛନ୍ତି। ମାନେ ଦେଖନ୍ତୁ ୟା ଭିତରେ କେତୋଟି ବିନ୍ଦୁ ରହିପାରିବ? ଅସଂଖ୍ୟ। ଦେଖନ୍ତୁ ଆମେ ଗୋଟିଏ ସରଳରେଖା ନେଲେ ୟା ଭିତରେ ଆମର କେତୋଟି ବିନ୍ଦୁ ରହିପାରିବ? ଅସଂଖ୍ୟ। ସେଠି ଏଠି ଆମର ସେମିତି ଦେଲା, ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ତା ଉପରେ ଅଛି, ମାନେ ତାରି ଉପରେ ଅଛି। ତେଣୁ ତା ଭିତରେ ଦେଇ କେତୋଟି ବିନ୍ଦୁ ରହିପାରିବ? ଅସଂଖ୍ୟ। ତେଣୁ ଏଠି ଆମେ କ'ଣ ବୁଝିଲେ, ଯଦି ଏଲ୍ ୱାନ୍ର ମୂଲ୍ୟ ହେଉଛି ଏଇ ସମୀକରଣ, ଏଲ୍ ଟୁର ହେଉଛି ଏଇ ସମୀକରଣ, ତାହେଲେ କ'ଣ ବୁଝିଲେ, ଏଠି ତ ଅସଂଖ୍ୟ ବିନ୍ଦୁ ରହିବ ନା। ତେବେ ଏଇ ଚିତ୍ର ଦେଇଥିଲା ମାନେ ଯଦି ଦେଇଥିବ ଗୋଟେ ଲେଖଚିତ୍ରରେ ଦୁଇଟି ସରଳରେଖା ଏକ ଅଭିନ୍ନ, ତାହେଲେ ସେଠି କେତୋଟି ସମାଧାନ ରହିବ ନା ଅସଂଖ୍ୟ ସମାଧାନ, କାରଣ ୟା ଭିତରେ ଅସଂଖ୍ୟ ବିନ୍ଦୁ ରହିବ। ତାପରେ ଯେତେବେଳେ ଦେଖନ୍ତୁ ଏଲ୍ ୱାନ୍ ଆଉ ଏଲ୍ ଟୁ ପରସ୍ପର ପାରାଲାଲ ହେଇଗଲେ, ପାରାଲାଲ ମାନେ ସମାନ୍ତର ହେଇଗଲେ, ସମାନ୍ତର ହେଇଗଲେ କେହି ତ କାହାକୁ ଛେଦ କରୁନାହାନ୍ତି ନା। ତେଣୁ ଗୋଟେ ଆମର କ'ଣ ଗୋଟିଏ ବିନ୍ଦୁରେ ସିନା ଛେଦ କଲେ ଆମେ ଜାଣିପାରିବା ଯେ କେଉଁଠି ଗୋଟେ ସମାଧାନ ଆସିଲା, ଦୁଇଟି ବିନ୍ଦୁ ଆମର ଏଠି ଏକ୍ସ ଅଜ୍ଞାତ ରାଶିର ମୂଲ୍ୟ ସାଟିସ୍ଫାଏ କରିବ। କିନ୍ତୁ ଏଠି ତ ଆମେ ଛେଦ ବି କଲେନି, ତାହେଲେ ଏଠି ଆମେ କ'ଣ ବୁଝିବା, ଇଏ ତା'ର ଏଇ ପ୍ରଥମ ଇକ୍ୱେସନ୍ ସ୍ୱାଧୀନ, ଦ୍ୱିତୀୟ ଇକ୍ୱେସନ୍ ବି ସ୍ୱାଧୀନ, ଅର୍ଥାତ୍ ଏଠିକାର କୌଣସି ସମାଧାନ ସମ୍ଭବ ନୁହେଁ। ତାହେଲେ ଆମେ ଦେଖିବା, ତାହେଲେ ଆମେ ବର୍ତ୍ତମାନ ସେଇଟା ଖାଲି ଲେଖିଦେବା। ଯେତେବେଳେ ଲେଖିଦେବା ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଏହାର ଏକମାତ୍ର ସମାଧାନ ସମ୍ଭବ। ଦ୍ୱିତୀୟ ଚିତ୍ରରେ କ'ଣ ଦେଖିଲେ, ଦୁଇଟି ସରଳରେଖା ଯଦି ଏକ ଓ ଅଭିନ୍ନ ହେଲେ ତେବେ ଏହାର ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲେ? ତେବେ ତୃତୀୟ ଦେଖିବା। ତୃତୀୟରେ ଦେଖନ୍ତୁ, ଯଦି ଦୁଇଟି ସରଳରେଖା ପରସ୍ପର ସମାନ୍ତର ହେଲେ ତାହେଲେ ତେବେ କ'ଣ, ତେବେ ସମାଧାନ ସମ୍ଭବ ନୁହେଁ। ତାପରେ ତାପରେ ଆମର ନେକ୍ସଟ ଆସିଲା କ'ଣ ନା ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱାରା ସମାଧାନ। ତାପରେ ପଢ଼ିବା ଆମର ଲେଖଚିତ୍ର ଦ୍ୱାରା ସମୀକରଣର ସମାଧାନ। ଲେଖଚିତ୍ର ଦ୍ୱାରା ଆମେ କେମିତି ସମୀକରଣ କରିବା, ସମାଧାନ କରିବା ସମୀକରଣର, ଆସନ୍ତୁ ଦେଖିବା। ନେକ୍ସଟ ଆସିଲା କ'ଣ, ଲେଖଚିତ୍ର ଦ୍ୱାରା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ଆସନ୍ତୁ ଆମେ ନବମ ଶ୍ରେଣୀରେ ଆପଣମାନେ ପଢ଼ିଥିବେ ଯେ ଲେଖଚିତ୍ର ଦ୍ୱାରା ଆମେ କେମିତି ଇକ୍ୱେସନ୍କୁ ସଲ୍ଭ କରିକି ତା'ର ଲେଖଚିତ୍ର ଅଙ୍କନ କରେ। ମୁଁ ଖାଲି ଏଠି ଉଦାହରଣ ନେଇଯାଉଛି, ଦେଖନ୍ତୁ, ନେଲେ ଆପଣ ଠିକ୍ରେ ବୁଝିପାରିବେ। ଦେଖନ୍ତୁ ଗୋଟେ ଇକ୍ୱେସନ୍ ଦେଲା x plus 2y minus 3 equal to 0, ଦ୍ୱିତୀୟ ଇକ୍ୱେସନ୍ ଦେଲା, ଏଟାକୁ ସମୀକରଣ 1 ନେଇଯାଆନ୍ତୁ। ଦ୍ୱିତୀୟ ଇକ୍ୱେସନ୍ ଦେଲା 2x minus y minus 1 equal to 0, ଏଟାକୁ ସମୀକରଣ 2 ନେଇଯାଆନ୍ତୁ। ତେବେ ଆମେ ନବମରେ ଜାଣିଛେ, ପ୍ରଥମେ ଏମିତି ଗୋଟେ ଘର କରାଯାଏ, ଗୋଟେ ବକ୍ସ ଟାଇପ୍। ବକ୍ସ କଲେ ଆପଣମାନଙ୍କୁ ସମୀକରଣର ସମାଧାନ କରିବାକୁ ସହଜ ହେବ, ବୁଝିପାରିଲେ? ଆମେ ତିନୋଟି ମୂଲ୍ୟ ନେବା। ଏଇଟାକୁ ନେବା ପ୍ରଥମ ଏକ୍ସ, ଏଇଟା ନେବା ୱାଇର ମୂଲ୍ୟ। ପ୍ରଥମ ଇକ୍ୱେସନରେ ଏକ୍ସର ମୂଲ୍ୟ 0 ପକାଇବା। ଏକ୍ସର ମୂଲ୍ୟ 0 ପକାଇଲେ ଏକ୍ସ ହେଲେ 0, ଏଇଟା ହେଇଗଲା 0। ଏଠି ରହିଲା କେବଳ କ'ଣ ନା ଟୁ ୱାଇ। ବାହାର କରିପାରିବେ ନା ନାହିଁ? ଦେଖନ୍ତୁ, ଏକ୍ସର ମୂଲ୍ୟ ପ୍ରଥମେ 0 ପକାଇଲେ, ତାହେଲେ ଏଠି ଏଇ ପ୍ରଥମ ଇକ୍ୱେସନରେ ରହିଲା କ'ଣ ନା 0 ମିଶାଣ ଟୁ ୱାଇ ମାଇନସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଟୁ ୱାଇ ରହିଲା, ଟୁ ୱାଇ ରହିଲା, ମାଇନସ୍ 3ଟା ସେକରକୁ ଗଲା ଭାରି ପ୍ଲସ୍ 3, ୱାଇ ହେଇଗଲା କେତେ ନା 3/2, ଯାହାର ମୂଲ୍ୟ ଆମେ ଜାଣିଛେ କେତେ ନା 1.5 ହେଲା। ତାହେଲେ ଏକ୍ସର ମୂଲ୍ୟ 0 ବେଳେ ୱାଇର ମୂଲ୍ୟ କେତେ ନା 1.5। ପୁଣି ପୁନଶ୍ଚ ପକାଇବା। ଏଇଟା ବାହାରୁଛି ଆମେ କେଉଁ ଇକ୍ୱେସନ୍ ପାଇଁ? ଏଇଟା ବାହାର କରୁଛେ ଆମର ସମୀକରଣ 1 ପାଇଁ। ତାପରେ ସମୀକରଣ 2 ପାଇଁ ଆସିବା। ତାପରେ ପୁଣି ପୁନଶ୍ଚ ଏକ୍ସର ମୂଲ୍ୟ ଯଦି ଆମେ ପକାଇବା କେତେ ନା 1 ପକାଇବା, 1 ପକାଇବା, ତାହେଲେ 1 ପ୍ଲସ୍ ଟୁ ୱାଇ ମାଇନସ୍ 3 ଇକ୍ୱାଲ୍ ଟୁ 0। ଟୁ ୱାଇ ରହିଲା। ଦେଖନ୍ତୁ, ଅଜ୍ଞାତ ରାଶିର ସହଗ ରହିଲା। ଆମେ ସଂଖ୍ୟା ଦୁଇଟି ମିଶାଇ ଦେବା ନା ନାହିଁ? ମିଶାଇବା କେମିତି ଦେଖିବା। 1, ଏଠି ଅଛି ମାଇନସ୍ 3, ତା'ର ମିଶ୍ରଣ ଫଳ କେତେ ହେଇଯିବ ନା ମାଇନସ୍ 2 ଇକ୍ୱାଲ୍ ଟୁ 0। ଟୁ Y ରହିଲା, ମାଇନସ୍ ଟୁଟି ସେକରକୁ ଗଲା ଭାରି ପ୍ଲସ୍ ଟୁ ୱାଇ, ଦୁଇଟି ଗୁଣନ ହେଇଛି, ଏକର ଯାଇକି ହରଣ ହେଇଗଲା। ତେଣୁ 2/2 1। ତେଣୁ ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ ବି କେତେ ବାହାରିଲା? 1। ତାପରେ ଆଉ ଗୋଟେ ମୂଲ୍ୟ ନେଇଯିବା। ଆଉ ଗୋଟେ ମୂଲ୍ୟ ଧରି ନିଅନ୍ତୁ, 2 ନିଅନ୍ତୁ। ଏକ୍ସର ମୂଲ୍ୟ 2। ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ କେତେ ବାହାରିବ? ତେଣୁ ପ୍ରଥମ ଇକ୍ୱେସନରେ 2 ରହିଲା, ପ୍ଲସ୍ ଟୁ ୱାଇ ରହିଲା, ମାଇନସ୍ 3 ଇକ୍ୱାଲ୍ ଟୁ 0। ଟୁ ୱାଇ ରହିଲା, ଟୁ ମାଇନସ୍ 3 କେତେ ହେଇଯିବ ନା ମାଇନସ୍ 1 ଇକ୍ୱାଲ୍ ଟୁ 0। ଟୁ ୱାଇ ରହିଲା, ମାଇନସ୍ ୱାନ୍ଟା ସେକରକୁ ଗଲେ ପ୍ଲସ୍ ୱାନ୍, ୱାଇ ରହିଲା, ଦୁଇଟି ଗୁଣନ ହେଇଛି, ସେକର ଯାଇକି ହରଣ ହେଇଗଲା। ତାହେଲେ 1/2ଟି କେତେ ନା 0.5। ତେଣୁ ଯଦି ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 0.5। ସେହିଭଳି ସମୀକରଣ 2ର ବି ବକ୍ସ କରିବା ଆମେ। ତିନୋଟି ନେଇଯିବା, ଏପଟି ଏକ୍ସ, ତଳଟି ୱାଇ। ଏଠି ବି ସେମିତି ପ୍ରଥମେ ଏକ୍ସର ମୂଲ୍ୟ 0 ରଖିବା। ଏଠି ଯେମିତି ବାହାର କଲି, ତୁମେମାନେ ବି ସେମିତି ବାହାର କରିବ। ଏକ୍ସର ମୂଲ୍ୟ 0 ରଖିବା। ଇକ୍ୱେସନ୍ ମୁଁ ଏଠି ଲେଖିଦେଉଛି। ଏକ୍ସର ମୂଲ୍ୟ 0 ରହିଲା, ତାହେଲେ ହେଇଗଲା 2 0 ରହିଲା, ମାଇନସ୍ ୱାଇ ମାଇନସ୍ 1 ଇକ୍ୱାଲ୍ ଟୁ 0। ମାଇନସ୍ ୱାନ୍ଟି ସେକରକୁ ଗଲା କ'ଣ ହେଇଯିବ ନା ପ୍ଲସ୍ ୱାନ୍। ତାହେଲେ Y minus Y equal to plus one, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ ୱାନ୍। ତାହେଲେ ଏକ୍ସ, ବୁଝିପାରିଲେନି? ଦେଖନ୍ତୁ, ଆଉ ଥରେ ଲେଖିଦେଉଛି ତଥାପି। ଯେତେବେଳେ ଦ୍ୱିତୀୟ ସମୀକରଣ ଆମେ ଏକ୍ସ ଇକ୍ୱାଲ୍ ଟୁ 0 ପକାଇଲେ କ'ଣ ଦେଲା ନା ଟୁ ଏକ୍ସ, ଟୁ ଇଣ୍ଟୁ 0 କେତେ? 0। ମାଇନସ୍ ୱାଇ ରହିଲା, ଦ୍ୱିତୀୟ ସମୀକରଣ ମାଇନସ୍ ୱାଇ ରହିଲା, ଏଠି ଅଛି ମାଇନସ୍ 1 ଇକ୍ୱାଲ୍ ଟୁ 0 ଦେଉଛି। ଏଇଟା 0 ହେଇଗଲା, ଏଇଟା ରହିଲା, ମାଇନସ୍ ୱାଇ ରହିଲା, ମାଇନସ୍ ୱାନ୍ଟା ସେକରକୁ ଗଲା କ'ଣ ହେଇଗଲା ନା ୱାନ୍, ପ୍ଲସ୍ ୱାନ୍ ହେଇଗଲା। ତାପରେ ୱାଇ ରହିଲା, ମାଇନସ୍ ୱାଇଟା ହେକରକୁ ମାଇନସ୍ଟା, ଆମେ ଯେହେତୁ ଆମର ଅଜ୍ଞାତ ରାଶି ସବୁବେଳେ କ'ଣ, ସର୍ବଦା କ'ଣ ଯେଉଁ ପ୍ଲସ୍ରେ ଦରକାର, ତେଣୁ ଏଠି ମାଇନସ୍ଟେ ଗୁଣିଦେଲି। ମାଇନସ୍ ମାଇନସ୍ ପ୍ଲସ୍ ୱାଇ, ଏକରେ ମାଇନସ୍ ଗୁଣିଲେ ମାନେ ଏକରେ ବି ଗୁଣିବା। ଏଇଟା ଯଦି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ୱାନ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍ ୱାନ୍। ତାହେଲେ ବୁଝିପାରିଲେ, ଏକ୍ସର ମୂଲ୍ୟ ଯେତେବେଳେ 0 ନେଉଛେ, ୱାଇର ମୂଲ୍ୟ ଏଠି ଆମର କେତେ ବାହାରିଲା? ମାଇନସ୍ ୱାନ୍। ତେଣୁ ଏକ୍ସର ୱାଇର ମୂଲ୍ୟ ମାଇନସ୍ ୱାନ୍। ସେମିତି ପୁଣି ନେବା, ଏକ୍ସର ମୂଲ୍ୟ 1 ନେଇଯିବା। 1 ପକାଉଛି, ଏକ୍ସର ମୂଲ୍ୟ 1 ନେବା। ଏକ୍ସର ମୂଲ୍ୟ 1 ନେଇଯିବା। ଏକ୍ସର ମୂଲ୍ୟ ଏକ ନେଇଗଲେ ତାହେଲେ କ'ଣ ହେଲା ଦେଖନ୍ତୁ, ଟୁ ଇଣ୍ଟୁ ୱାନ୍, ଏକ୍ସର ମୂଲ୍ୟ ଜାଗାରେ ଏକ ପକାଇଦେଲେ, minus y minus one equal to zero ରହିଲା। ଦୁଇ କେ ଦୁଇ ହେଇଗଲା ଆମର, minus y minus one equal to zero plus, ଦେଖନ୍ତୁ ଟୁ ଏଠି ରହିଲା ମାଇନସ୍ ୱାନ୍ କେତେ ହେଇଗଲା one minus y equal to zero. ତାହେଲେ ୱାନ୍ଟେ ରହିଲା, ସେକରକୁ ୱାଇ ପଳେଇଲା। କାହିଁକିନା ମୋର ଅଜ୍ଞାତ ରାଶିଟି ସବୁବେଳେ ଧନାତ୍ମକ ରଖିବାକୁ ଚାହିଁ, ପ୍ଲସ୍ ରଖିବାକୁ ଚାହିଁ। ମାଇନସ୍ ୱାଇ ସେକରୁ ନେଇଗଲେ ପ୍ଲସ୍ ୱାଇ ହେଲା। ବର୍ତ୍ତମାନ ଏଠି ୱାଇର ମୂଲ୍ୟ କେତେ ବାହାରି ପାରିଲା? ୱାନ୍। ୱାନ୍ ବାହାରିଲେ ତାହେଲେ ଆମେ ଏକ୍ସର ମୂଲ୍ୟ କେତେ ନେଇଛୁ? ୱାନ୍। ୱାଇର ମୂଲ୍ୟ ବି ୱାନ୍। ତାହେଲେ ଏକ୍ସର ମୂଲ୍ୟ ଯେଉଁଠି ୱାନ୍, ୱାଇର ମୂଲ୍ୟ ବି ସେଇଠି ୱାନ୍। ପୁଣି ଏକ୍ସର ମୂଲ୍ୟ ଦୁଇ ନିଅ, ଏକ୍ସର ମୂଲ୍ୟ ଦୁଇ ପକାଇବା। ଦୁଇ ପକାଇଲେ ତାହେଲେ ବାହାର କରିବା ଟୁ ଏକ୍ସ, ଟୁ ଇଣ୍ଟୁ ଏକ୍ସର ମୂଲ୍ୟ ଦୁଇ minus y minus one equal to zero. ଦୁଇ ଦମ ଚାରି ହେଇଗଲା, minus y minus one equal to zero. Minus ଚାରି ଏଠି ମାଇନସ୍ କେତେ ହେଲା? ତିନି, minus y equal to zero implies that ତିନି ମାଇନସ୍ ୱାଇଟା ସେ ଗଲା ପ୍ଲସ୍ ୱାଇ, ତିନି ଇକ୍ୱାଲ୍ ଟୁ ୱାଇ। ବୁଝିପାରିଲେ? ଏଥର ତାହେଲେ ୱାଇର ମୂଲ୍ୟ କେତେ? ତିନି। କେତେବେଳେ ନା ୱାଇ ଯେତେବେଳେ ଏକ୍ସର ମୂଲ୍ୟ ଦୁଇ, ଏକ୍ସର ମୂଲ୍ୟ ଦୁଇ ବେଳେ ୱାଇର ମୂଲ୍ୟ ତିନି। ତେବେ ଏହାକୁ ଆମେ ବର୍ତ୍ତମାନ ଆମର ବକ୍ସ ବାହାରି ପଡ଼ିଲା, ଦୁଇଟି ବକ୍ସର ମୂଲ୍ୟ ବି ବାହାର କରିଦେଲେ ଅଜ୍ଞାତ ରାଶିର। ବର୍ତ୍ତମାନ ଆମେ ଲେଖଚିତ୍ର କରିବା। ଦେଖନ୍ତୁ, କରିଦେଉଛି। ଏଇଟା ନେବା ଏକ୍ସର କୋଫିସିଏଣ୍ଟ, ଟିକେ ଛୋଟ ହେଇଯିବ, ଅଲଗା କରିଦେବା। ଆମେ ଜାଣିଛେ ଯେଉଁଠି ପରସ୍ପର ଏଠି ଶୂନ ଶୂନ, ଏହାର ମୂଲ୍ୟ ଶୂନ। ତାପରେ ଏକ, ଦୁଇ, ତିନି, ଚାରି, ଉପରକୁ ଏକ, ଦୁଇ, ତିନି, ଚାରି। ଏଇଟା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ସର୍ବଦା ତଳ ଋଣାତ୍ମକ। ଏଇଟା କ'ଣ କିରେ? ତାପରେ ଆମେ ବର୍ତ୍ତମାନ ବକ୍ସ ବାହାର କରିଦେଇଛେ। ବକ୍ସରେ ଆମେ ଦେଖିବା, ଦେଖନ୍ତୁ, ପ୍ରଥମେ ଆମେ କେତେ ବାହାର କରିଥିଲେ? ଏକ୍ସର ମୂଲ୍ୟ ଶୂନ ବେଳେ ୱାଇର ମୂଲ୍ୟ କେତେ ନା 1.5। ତାହେଲେ ଏଠି ବାହାର କରିବା। ଦେଖନ୍ତୁ କେମିତି ବାହାର କରିବା। ଏକ୍ସର ମୂଲ୍ୟ ଶୂନ ବେଳେ, ଏକ୍ସର ମୂଲ୍ୟ ଯେତେବେଳେ ଶୂନ, ୱାଇର ମୂଲ୍ୟ କେତେ ନା 1.5। ୱାନ୍ ପଏଣ୍ଟ ୱାଇର କେଉଁଠି? ଦେଖନ୍ତୁ, ଏଇଟା ହେଲା ୱାନ୍, ତାର ଏଇଟା 1.5। ଏଠି ନେଇଯିବା କେତେ? ଏକ୍ସର ମୂଲ୍ୟ ଶୂନ ବେଳେ ୱାଇର ମୂଲ୍ୟ ଏଇ ଜାଗାଟି କ'ଣ ନେବା? ଏକ୍ସର ମୂଲ୍ୟ ଶୂନ ବେଳେ ୱାଇର ମୂଲ୍ୟ 1.5। ତାପରେ ଦ୍ୱିତୀୟ ସମୟ ଦେଖିବା। ତାପରେ ଏକ୍ସର ମୂଲ୍ୟ ଏକ ବେଳେ ୱାଇର ମୂଲ୍ୟ ବି ଏକ। ଏକ୍ସର ମୂଲ୍ୟ ଯେତେବେଳେ ଏକ, ୱାଇର ମୂଲ୍ୟ କେତେ? ଏକ। ଏଇ ବିନ୍ଦୁଟି, ଏଇ ଏକ, ଏଇ ଏକ। ତାହେଲେ ଏକ୍ସର ମୂଲ୍ୟ ଏକ ବେଳେ ୱାଇର ମୂଲ୍ୟ ବି ଏକ। ତାପରେ ତାପରେ ଆସିଲା କ'ଣ? ଏକ୍ସର ମୂଲ୍ୟ ଦୁଇ ବେଳେ ୱାଇର ମୂଲ୍ୟ 0.5। ତାହେଲେ କ'ଣ ଦେଖିବା? ଏକ୍ସର ମୂଲ୍ୟ ଦୁଇ ବେଳେ ୱାଇ ଶୂନ ଦଶମିକ, 0.5। ଏଇଠି 0.5। ଏକ୍ସର ମୂଲ୍ୟ ଦୁଇ ବେଳେ ୱାଇର ମୂଲ୍ୟ 0.5। ତୁମେ ଆଉ ଟିକେ ପରିଷ୍କାରରେ କରିବ, ଲେଖଚିତ୍ର ଖାତାରେ, ଗ୍ରାଫ୍ ଖାତାରେ କରିବ, ଭଲରେ କରିବ। ଏଇଟା ଜଷ୍ଟ ମୁଁ ଖାଲି ରଫଲି ତୁମମାନଙ୍କୁ ବୁଝାଇବା ପାଇଁ କରିଦେଉଛି। ତାପରେ ବର୍ତ୍ତମାନ ଦେଖିଲେ ତିନୋଟି ଆମର ଅଙ୍କନ କରିଦେଲେ। ଏକୁ ବର୍ତ୍ତମାନ ସ୍କେଲ୍ ତିନୋଟି ବିନ୍ଦୁକୁ ରଖି ଏହାକୁ ଟାଣିଦେବା। ଟାଣିଦେଲେ ହେଇଗଲା। ଏଇଟା ହେଲା ପ୍ରଥମ ଇକ୍ୱେସନ୍। ବୁଝିପାରିଲେ? ଏଇଟା ହେଲା ପ୍ରଥମ ଇକ୍ୱେସନ୍ର। ତାପରେ ଦ୍ୱିତୀୟ ଇକ୍ୱେସନ୍ ଦେଖିବା। ଦ୍ୱିତୀୟ ଇକ୍ୱେସନ୍ ଦେଖନ୍ତୁ, ଏକ୍ସର ମୂଲ୍ୟ ଶୂନ ବେଳେ ୱାଇର ମୂଲ୍ୟ ମାଇନସ୍ ୱାନ୍। ଶୂନ ବେଳେ ୱାଇର ମୂଲ୍ୟ ମାଇନସ୍ ୱାନ୍, ତାହେଲେ କେଉଁଠି ରହିବ? ଏଇଠି। ଏଇଟା ହେଉଛି ଶୂନ। ଏକ୍ସର ମୂଲ୍ୟ ଶୂନ ବେଳେ ୱାଇର ମୂଲ୍ୟ ମାଇନସ୍ ୱାନ୍। ସର୍ବଦା ଯେଉଁ ଲେଖଚିତ୍ରରେ ମୁଁ ବିନ୍ଦୁ ଲେଖୁଛି ଶୂନ ମାଇନସ୍ ୱାନ୍, ଏହାର ଅର୍ଥ ପ୍ରଥମଟି ହେଉଛି ଏକ୍ସ, ଦ୍ୱିତୀୟଟି ହେଉଛି ୱାଇର ମୂଲ୍ୟ। ବୁଝିପାରିଲେ? ତାପରେ ଏକ୍ସର ମୂଲ୍ୟ ପୁଣି ଲେଖିଲେ କ'ଣ? ଏକ୍ସର ମୂଲ୍ୟ ଏକ ବେଳେ ୱାଇର ମୂଲ୍ୟ ଏକ। ଦେଖିବା, ଏକ୍ସର ମୂଲ୍ୟ 1 ବେଳେ ୱାଇର ମୂଲ୍ୟ 1 ପ୍ଲସ୍ 1 ଏଇଠି ରହିଲା। ଦେଖନ୍ତୁ, ଏଠି ବି ସେଇଆ ହେଇଗଲା, ତା ସହିତ ମିଶିଗଲା। ତାପରେ ଏକ୍ସର ମୂଲ୍ୟ 2 ବେଳେ ୱାଇର ମୂଲ୍ୟ ମାଇନସ୍ 3। ଏକ୍ସର ମୂଲ୍ୟ 2ର ବେଳେ ୱାଇର ମୂଲ୍ୟ 3 ଏଇଠି ହେଇଗଲା। ବର୍ତ୍ତମାନ ତିନୋଟି ରେଖାକୁ ସରଳରେଖା କରି ଅଙ୍କନ କରିଦେଲେ, ବଢ଼େଇଦେଲେ। ଆମେ ଏଠି ଲେଖଚିତ୍ରରେ ବୁଝିଥିଲେ, ଦୁଇଟି ସରଳରେଖାରେ ଯଦି ଗୋଟିଏ ଛେଦବିନ୍ଦୁ ରହିଲା, ତାହେଲେ ସେଇଟା କ'ଣ କହୁଥିଲେ? ଆମେ ସେଇ ସମୀକରଣର ସମାଧାନ। ଏଠି ଦେଖନ୍ତୁ, ଦୁଇଟି ସରଳରେଖା ଅଙ୍କନ କରିଦେଲେ ନା ନାହିଁ? କିନ୍ତୁ ତା'ର ଛେଦବିନ୍ଦୁ କେତେ ରହିଲା? ଗୋଟିଏ। ତେଣୁ ଏହାର ସମାଧାନ କେତେ ହେଇଗଲା? ଆମେ ଦେଖିଲେ ଯେ ସମାଧାନ ହେଉଛି 1 1। କାରଣ 1 1ରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତାହେଲେ 1 1 ହେଇଗଲା କ'ଣ ଏଇ ସମୀକରଣର ସମାଧାନ, ଯାହାର ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ବୁଝିପାରିଲେ? ଏଇଟାକୁ କହିବା ଆମ ଲେଖଚିତ୍ର ମାଧ୍ୟମରେ ସମାଧାନ। ଏହିପରି ଭାବରେ ଲେଖଚିତ୍ର ଦ୍ୱାରା ଆମେ ସମୀକରଣର ସମାଧାନ କାଢ଼ିପାରିବା। ଆଜି ଏତିକି ଥାଉ। କାଲି ଆପଣମାନଙ୍କ ଏଇଠୁ ଆମେ ଆରମ୍ଭ କରିବା। କହିଦେଉଛି, ମୋ ନାମ ହିମାଂଶୁ ଶେଖର ବେଉରା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ରହୁଛି, ନମସ୍କାର।